ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଓଡ଼ିଆ ଷ୍ଟାଇଲ୍ ବିନା ପିଆଜ ରସୁଣ ଘାଣ୍ଟ ତରକାରୀ ଦେଖାଇବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା, ଷ୍ଟାର୍ଟ କରିବା। ବିନା ପିଆଜ ରସୁଣ ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏଠି ନେଇଛି ଆଳୁ, ସାରୁ, ଖମ୍ବ ଆଳୁ, ବାଇଗଣ, କଦଳୀ, ଅମୃତଭଣ୍ଡା, ବୁଟ, ମୁଗ, ଶିମ୍ବ, ବିନ୍ସ, ଜଟାମଞ୍ଜି, ଟମାଟୋ, କଖାରୁ, ଫୁଲକୋବି। ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲୁଣ, କରି ମସଲା, ସୋରିଷ, ଜିରା, ଡାଲଚିନି ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ତେଲ, କିଛି ଶୁଖିଲା ଲଙ୍କା, ତେଜପତ୍ର। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ଗରମ ହେଇଗଲା। ଏଥିରେ 2 ଚାମଚ ତେଲ ଦେଇଦେବା। ଏବେ ତେଲ ଗରମ ହେଇଗଲା। ସବୁ ପରିବା ତକ ଆମେ ଭାଜିଦେବା। ହଳଦୀ ଗୁଣ୍ଡ ପକେଇକି ଆକୁ ଟିକେ ଭାଜିଦେବା। ଏବେ କିଛି ପାଣି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତେଜପତ୍ର ଦୁଇଟା ଦେଇଦେବା। ତେଜପତ୍ର ଦେଇ ଆକୁ ଗୋଳାଇ ଦେବା। ଆକୁ ଏବେ କଭର ଦେଇ 15 ମିନିଟ୍ ପରିବା ସିଝିବା ଯାଇ ଛାଡ଼ିଦେବା। କଭର କାଢ଼ିକି ଆମେ ରଖିଥିବା ସିଝା ବୁଟ, ଝଟାମଞ୍ଜି ପକାଇ ଦେବା। ଏବେ ଆମେ ଟମାଟୋ ପକାଇଦେବା। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପରିବା ଯାକ ସବୁ ସିଝିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରି ଏକ ପ୍ୟାନ୍ ବସାଇବା। ଏବେ ଛୁଙ୍କ ଦେବା ପାଇଁ ପ୍ୟାନ୍ ଗରମ ହେଇଗଲା। ଏବେ 3 ସ୍ପୁନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲା। ଏବେ ଶୁଖିଲା ଲଙ୍କା ଦେଇଦେବା। ତେଲ ଗରମ ହେଇକି ଲଙ୍କା ଭାଜି ହେଇଗଲାଣି। ଏବେ ସୋରିଷ ଦେଇଦେବା। ଏବେ ସୋରିଷ ଭାଜି ହେଇଗଲାଣି। ଏବେ ଜିରା ଦେଇଦେବା। ଏବେ ଭାଜି ହେଇଗଲା। ଏବେ ତରକାରୀ ଛୁଙ୍କ ଦେଇଦେବା। ଏବେ କରି ମସଲା ଦେଇଦେବା, ଡାଲଚିନି ଗୁଣ୍ଡ, ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଧନିଆ ପତ୍ର ଦେଇ ଆକୁ ଗୋଳାଇ ଦେଇ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ଘାଣ୍ଟ ତରକାରୀ।